ସେପଟେ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ ଫୁଲନଖରା ନିକଟସ୍ଥ ବମ୍ଫକୁଦ ଗ୍ରାଣ୍ଡ ବଜାର ନିକଟରେ ଆଜି ସକାଳେ ଜଟଣୀରୁ ଏଚ୍ପି ଗ୍ୟାସ୍ ଟାଙ୍କି ବୋଝେଇ କରି କଟକ ଅଭିମୁଖେ ଯାଉଥିବା ଟ୍ରକ୍ଟି ଡ୍ରାଇଭର ଆଖି ପଡ଼ିଯିବାରୁ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ନିକଟରେ ଥିବା ଏକ ପରିବା ଦୋକାନ ଉପରେ ଟ୍ରକ୍ଟି ଓଲଟି ପଡ଼ିବାରୁ ଦୋକାନଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ସୂଚନା ପାଇ 4 ଘଣ୍ଟା ବିଳମ୍ବରେ କଟକ ସଦର ଥାନା ପିସିଆର୍ ଭ୍ୟାନ୍ ଏବଂ ଫୁଲନଖରା ଟ୍ରାଫିକ୍ ଥାନା କର୍ମଚାରୀ ପହଞ୍ଚ ତଦନ୍ତ ଜାରି ରଖିଛନ୍ତି। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।